Welcome to Tadka Talk with Sangeeta. ନମସ୍କାର ଦର୍ଶକ ବନ୍ଧୁ। ଆପଣମାନଙ୍କୁ କେବେ ରାତି ଅଧରେ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ କି? କାଲି ଶନିବାର ରାତି ପ୍ରାୟ 11ଟା ବାଜିଥିଲା ଆଉ ହଠାତ୍ ମୋ ଘରେ ଦୁଇ ଜଣ ସ୍ପେଶାଲ ମେମ୍ବରଙ୍କର ଜୋରଦାର ପିଜା ଖାଇବାକୁ କ୍ରେଭିଂ ହେଲା। ସେ ଦୁଇ ଜଣ ହେଉଛନ୍ତି ମୋ ଭାଇ ଆଉ ମୋ ଝିଅ। ଆକ୍ଚୁଆଲି ହୁଏ କ'ଣ କି, ଆମେ ରାତି 8:30ରୁ 9ଟା ଭିତରେ ଡିନର ସାରିଦେଉ। ହେଲେ ସାଟରଡେ ଦିନ ମୋ ଭାଇର ଛୁଟି ମୁଡ୍ ଥାଏ, କାରଣ ସଣ୍ଡେ ଅଫିସ୍ ଛୁଟି ରୁହେ। ସେଥିପାଇଁ ସେ ଲେଟ୍ ନାଇଟ୍ ଯାଏଁ ମୁଭି ଦେଖେ ଆଉ ମୁଭି ଦେଖିଲେ ତ କ୍ରେଭିଂ ହେବା ପକ୍କା। ଆଉ ଅନ୍ୟପଟେ ମୋ ଝିଅ ନିଜ ପାଠପଢ଼ା ପାଇଁ ପ୍ରତିଦିନ ରାତି 12ଟା 1 ଯାଏଁ ଜାଗ୍ରତ ରୁହେ। ଏବେ ଏତେ ରାତି ଯାଏଁ ନ ଶୋଇଲେ ଭୋକ ତ ଲାଗିବା ପ୍ରାକୃତିକ ନା। ତେବେ ମୁଁ ମାମୁଁ ଭାଣିଜୀ ଦୁଇ ଜଣଙ୍କର ଏହି ଡିମାଣ୍ଡ ଶୁଣି ପ୍ରାୟ ରାତି 11ଟା 7ରେ ରୋଷେଇ ଘରକୁ ଗଲି ଆଉ ସେମାନଙ୍କ ପାଇଁ ବନେଇଲି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ଗରମା ଗରମ ହୋମ୍ ମେଡ୍ ମସାଲେଦାର ଚିଜି ଚିଜି ପିଜା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜେଦାର ରେସିପି। ପ୍ରଥମେ ପିଜା ପାଇଁ ଆବଶ୍ୟକୀୟ veggies, pizza sauce, pizza base and main things, butter and ଚିଜ୍କୁ arrange କରି ରଖିଦେବା। ଷ୍ଟାର୍ଟ କରିବା ଭେଜିସ୍ର ଚପିଂ। ମୁଁ ଏଠି ପିଆଜ, tomato, mushroom, carrot, yellow capsicum, red capsicum, green capsicum, green chilli, ଧନିଆ ପତ୍ର ଆଣ୍ଡ ସୁଇଟ୍ କର୍ଣ୍ଣକୁ କାଟିକି ରଖିଦେଇଛି। ଏଠି ତ ବହୁତ ବଡ଼ ସାଇଜ୍ର ରସୁଣ ମିଳୁଛି, ତ ମୁଁ କିଛି ରସୁଣକୁ ପିଲ୍ ଆଣ୍ଡ କଟ୍ କରି ଚପରରେ ଫାଇନଲି ଚପ୍ କରିଦେଇଛି। ଆଜି ଆମେ ପିଜାକୁ ଓଭେନରେ ନୁହେଁ, ବରଂ ଗ୍ୟାସ୍ ଚୁଲାରେ ହିଁ ବେକ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଏହି ଆଲୁମିନିୟମ ପାତ୍ରକୁ ବସେଇଦେଲି। ତାପରେ ଏଥିରେ ପ୍ରଚୁର ପରିମାଣର ଲୁଣ ପକାଇ ତାକୁ ଚାରିଆଡ଼େ ଭଲ ଭାବେ ବିଛେଇ ଦେଲି ଆଉ ପିଜା ପ୍ଲେଟ୍ ଉପରେ ରଖିବା ପାଇଁ ମଝିରେ ଏକ ଛୋଟ ଗିନାକୁ ଓଲଟାଇ ରଖିଦେଲି, ଯାହାଦ୍ୱାରା ଆମ ପିଜା ତଳୁ ଜମାରୁ ପୋଡ଼ିବନି। ଏବେ ଢାଙ୍କୁଣୀ ଘୋଡ଼େଇ ତାକୁ 5 ମିନିଟ୍ ପାଇଁ ପ୍ରିହିଟ୍ କରିଦେବା। ଏଇପଟେ ଗୋଟେ ପ୍ୟାନ୍ରେ 3 ସ୍ପୁନ୍ ବଟର୍ ଗରମ କରି ସେଥିରେ ଚପ୍ କରି ରଖିଥିବା ଗାର୍ଲିକକୁ ପକାଇ ଭାଜିଦେବା। ରେଡ଼ି ହୋଇଗଲା ଆମର ଗାର୍ଲିକ ବଟର୍ ସ୍ପ୍ରେଡ୍। ଏବେ ପିଜା ପାଇଁ ସସ୍ର ପ୍ରିପାରେସନ୍ କରିବା। ମୁଁ ଗୋଟେ ବାଉଲରେ 1 spoon mayonnaise, 1 spoon tomato sauce, 1 spoon pizza sauce, 1 spoon Schezwan chilli garlic sauce, 1 spoon Schezwan chutney, 1 spoon pizza topping ନେଇ ଭଲ ଭାବରେ ମିକ୍ସ କରିଦେଲି। ଏଥର ଗୋଟେ ପିଜା ବେସ୍ ନେବା। ତା ଉପରେ ମିକ୍ସ କରିଥିବା ସସ୍ 2 ସ୍ପୁନ୍ ଓ ଗାର୍ଲିକ ବଟର୍ 2 ସ୍ପୁନ୍ ଦେଇ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତା ଉପରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ସ୍ପ୍ରିଙ୍କଲ୍ କରିଦେବା। ଏଥର ଆଗରୁ ଚପ୍ କରି ରଖିଥିବା ସବୁ ଭେଜିଟେବଲ୍କୁ ପିଜା ବେସ୍ ଉପରେ ସଜେଇକି ରଖିଦେବା। ମୋ ଝିଅକୁ ଭେଜିଟେବଲ୍ ଏମିତିରେ ପସନ୍ଦ ନୁହଁ, କିନ୍ତୁ କିଛି ବି ଚଟପଟା ଡିଶ୍ ବନେଇଲେ ସେ ସବୁ ଭେଜିଟେବଲ୍ ଖାଇଦିଏ। ତ ମୁଁ ପିଜାରେ ଭେଜିଟେବଲ୍ ଟିକେ ଓଭରଲୋଡ଼୍ କରିକି ହିଁ ଦେଇଦିଏ। ଭେଜିସ୍ ସବୁ ସଜେଇଲା ପରେ ତା ଉପରେ ପୁଣି ଟିକେ ଗାର୍ଲିକ ବଟର୍, ବହୁତ ସାରା ମୋଜାରେଲା ଚିଜ୍, କାହିଁକି ନା ଚିଜ୍ ହିଁ ପିଜାର ଜାନ୍। ତାପରେ ଟିକେ ପେରି ପେରି, ଅରେଗାନୋ ଏଣ୍ଡ ଶେଷରେ ଟିକେ ବ୍ଲାକ୍ ପେପର୍ ସ୍ପ୍ରିଙ୍କଲ୍ କରିଦେବା। ଏଥର ଆମର ପିଜା ବେକ୍ ପାଇଁ ରେଡ଼ି ହୋଇଗଲା। ଆଗରୁ ପିଜାକୁ ବେକ୍ କରିବା ପାଇଁ ବସେଇଥିବା ପାତ୍ରଟି ପ୍ରିହିଟ୍ ହୋଇଯାଇଛି। ସେଥିରେ ଆମେ ଆରାମସେ ପିଜାକୁ ରଖିଦେଇ ପୁଣି 15 ମିନିଟ୍ ବେକ୍ କରିବା ପାଇଁ ଏକଦମ ସ୍ଲୋ ଫ୍ଲେମ୍ରେ ବସେଇଦେବା। ଯେତେବେଳେ ପିଜା ରେଡ଼ି ହେଲା, ମୋ ଭାଇ ଓ ଝିଅର ଖୁସି ଦେଖି ମୋର ସବୁ କ୍ଳାନ୍ତି ଦୂର ହୋଇଗଲା। ସତରେ, ରାତି ଅଧରେ ଘର ଲୋକଙ୍କୁ ଏମିତି ଖୁସି କରିବାର ମଜା ହିଁ କିଛି ଅଲଗା। ଏଇ ଥିଲା ଆଜିର ତଡ଼କା ଟକ୍ ୱିଥ୍ ସଙ୍ଗୀତାର ରେସିପି। ଯଦି ଆପଣଙ୍କୁ ଆଜିର ଏହି ଲେଟ୍ ନାଇଟ୍ ପିଜାର ରେସିପି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.